ପ୍ରାଣର ଲକ୍ଷ୍ମୀ ମୋର, ହୃଦୟର ଜ୍ୟୋତ୍ସ୍ନା ମୋର, ସର୍ବସମ୍ପଦ ମୋର, ମୋତେ ତୁମେ ଭାରି ଦୁଃଖ ଦେଉଛ ଯେ ଏତେଦିନ ପରେ ତୁମର ସ୍ୱାସ୍ଥ୍ୟ କଥା ପଚାରି ଶୁଭ ଖବର ପାଇବି ବୋଲି ଆଶା କରିଥିଲି। ତୁମେ ଏମିତି କ'ଣ ଲେଖିଛ ବାୟାଣୀ? ତୁମେ କ'ଣ ଜାଣୁନା ତୁମର ସ୍ୱାସ୍ଥ୍ୟ ମୋର କି ସମ୍ପଦ? ତୁମେ ସୁନ୍ଦର ସୁସ୍ଥ ସବଳ ହେଲେ ମୋର କୁଟୀର ସୁଖ ଶାନ୍ତିରେ ହସି ଉଠିବ। ତୁମେ ଯଦି ଦୁର୍ବଳ ଓ ରୁଗ୍ଣ ହୁଅ ମୋର ଜୀବନ ଏକ ଅଭିଶାପ ହୋଇଉଠିବ, ସେଥିପାଇଁ ମୁଁ ତୁମର ସ୍ୱାସ୍ଥ୍ୟକୁ ଏତେ ଜଗିଥାଏ। ତୁମେ କିନ୍ତୁ ବଡ଼ ଅବାଧ୍ୟ ବାୟାଣୀ, ମୋ କଥା ଆଦୌ ଶୁଣୁନ। ମୋତେ ସନ୍ତୁଷ୍ଟ କରିବାକୁ ତୁମର ଆଦୌ ଇଚ୍ଛା ନାହିଁ ବୋଧ ହୁଏ। ଶ୍ରୋତା ବନ୍ଧୁ, ଆଜିର ସ୍ମାର୍ଟଫୋନ୍ ଯୁଗରେ ଚିଠି ହେଉଛି ଅତୀତ, ମାତ୍ର ଚିଠିର ମାଦକତା ରୋମାଞ୍ଚ ବୋଧ ହୁଏ ଫୋନ୍ କଲ୍ରେ କେବେ ବି ପାଇ ହେବ ନାହିଁ। ଫୋନ୍ କଲ୍ କିଛି ସମୟ ଲାଗି ସ୍ମୃତିରେ ଆଲୋଡ଼ନ ଆଣେ, ମାତ୍ର ଚିଠିର ଆବେଦନ ମନ ଓ ହୃଦୟକୁ ଆଲୋଡ଼ିତ କରେ। ଯେତେଥର ଚିଠି ପଢ଼ାଯାଏ ସେତେଥର ମନପ୍ରାଣରେ ତାହାର ସ୍ପନ୍ଦନ ସ୍ପଷ୍ଟ ଅନୁଭବ କରିହୁଏ। ଓଡ଼ିଆ ସାହିତ୍ୟର ସୁପ୍ରସିଦ୍ଧ କବି ଡକ୍ଟର ମାୟାଧର ମାନସିଂଙ୍କର ଚିଠିର ଏକ ନିଆରା ସ୍ଥାନ ରହିଛି। ବିଶେଷ କରି ଡକ୍ଟର ମାନସିଂ ତାଙ୍କର ପତ୍ନୀ ହେମଲତା ମାନସିଂଙ୍କ ନିକଟକୁ ଲେଖିଥିବା ଚିଠିଗୁଡ଼ିକ ଓଡ଼ିଆ ସାହିତ୍ୟର ପ୍ରେମ ଓ ପ୍ରଣୟର ଗୋଟିଏ ଗୋଟିଏ ଅଭୁଲା ସ୍ୱାକ୍ଷର କହିଲେ ଅତ୍ୟୁକ୍ତି ହେବ ନାହିଁ। କବି ତାଙ୍କର ପତ୍ନୀଙ୍କୁ ଯେତେ ସବୁ ଚିଠି ଲେଖିଛନ୍ତି ସେଥିରେ ପ୍ରେମ ପ୍ରୀତି ସ୍ନେହ ସୁହାଗ ସ୍ୱତଃସ୍ଫୁର୍ତ୍ତ ଭାବରେ ଭରିଯାଇଛି। ଅକଳ୍ପନୀୟ ଭାବେ ସେ ନିଜର ପତ୍ନୀଙ୍କୁ ପ୍ରାଣ ଭରି ଭଲ ପାଉଥିଲେ, ଅନ୍ତରର ନିବିଡ଼ତମ ପ୍ରଦେଶରୁ ପ୍ରେମ ସମ୍ଭାଷଣ ଜଣାଉଥିଲେ। ପ୍ରେମରେ କବିଙ୍କ ହୃଦୟ କିପରି ଗଦଗଦ ହେଉଥିଲା ଏବଂ ହେମଲତାଙ୍କୁ ଜୀବନସାଥୀ ରୂପେ ପାଇ ଡକ୍ଟର ମାନସିଂ କିପରି ଆତ୍ମବିଭୋର ହୋଇଥିଲେ, ସେସବୁ ଚିଠିରେ ଯେଉଁଭଳି ବର୍ଣ୍ଣନା ହୋଇଛି ତାହା ଯେକୌଣସି ପାଠକଙ୍କୁ ଆଲୋଡ଼ିତ କରିବ। ଶ୍ରୋତା ବନ୍ଧୁ, ଶ୍ରୁତି ସାହିତ୍ୟରେ ଆମେ ଆପଣମାନଙ୍କୁ ଭେଟି ଦେଉଛୁ ଡକ୍ଟର ମାୟାଧର ମାନସିଂଙ୍କର ସେଇ ଅଭୁଲା ଚିଠିଗୁଡ଼ିକ। ଆଜି ଶୁଣିବା ପ୍ରଥମ ଚିଠି, ଯଶ ଗୌରବ ତମରି ପାଦ ତଳେ, ଏଇ ଶୀର୍ଷକରେ। ପ୍ରାଣର ଲକ୍ଷ୍ମୀ ମୋର, ହୃଦୟର ଜ୍ୟୋତ୍ସ୍ନା ମୋର, ସର୍ବସମ୍ପଦ ମୋର, ମୋତେ ତୁମେ ଭାରି ଦୁଃଖ ଦେଉଛ ଯେ ଏତେଦିନ ପରେ ତୁମର ସ୍ୱାସ୍ଥ୍ୟ କଥା ପଚାରି ଶୁଭ ଖବର ପାଇବି ବୋଲି ଆଶା କରିଥିଲି। ତୁମେ ଏମିତି କ'ଣ ଲେଖିଛ ବାୟାଣୀ? ତୁମେ କ'ଣ ଜାଣୁନା ତୁମର ସ୍ୱାସ୍ଥ୍ୟ ମୋର କି ସମ୍ପଦ? ତୁମେ ସୁନ୍ଦର ସୁସ୍ଥ ସବଳ ହେଲେ ମୋର କୁଟୀର ସୁଖ ଶାନ୍ତିରେ ହସି ଉଠିବ। ତୁମେ ଯଦି ଦୁର୍ବଳ ଓ ରୁଗ୍ଣ ହୁଅ ମୋର ଜୀବନ ଏକ ଅଭିଶାପ ହୋଇଉଠିବ, ସେଥିପାଇଁ ମୁଁ ତୁମର ସ୍ୱାସ୍ଥ୍ୟକୁ ଏତେ ଜଗିଥାଏ। ତୁମେ କିନ୍ତୁ ବଡ଼ ଅବାଧ୍ୟ ବାୟାଣୀ, ମୋ କଥା ଆଦୌ ଶୁଣୁନ। ମୋତେ ସନ୍ତୁଷ୍ଟ କରିବାକୁ ତୁମର ଆଦୌ ଇଚ୍ଛା ନାହିଁ ବୋଧ ହୁଏ, ତା ନହେଲେ ମୋର ଦେହକୁ ତୁମେ ଏତେ ଅବହେଳା କରନ୍ତ। ତୁମେ ଦୈହିକ ପରିଶ୍ରମ କଲେ ସ୍ୱାସ୍ଥ୍ୟର ଉନ୍ନତି ନିଶ୍ଚୟ ହୁଅନ୍ତା, କିନ୍ତୁ ତୁମେ ବୋଧ ହୁଏ ଆଦୌ କରୁନ। ପ୍ରଥମେ ଆପତ୍ତି କରୁଥିଲେ ଯେ ମୋ ଯୋଗୁଁ ତୁମର ସ୍ୱାସ୍ଥ୍ୟର ଉନ୍ନତି ହେଉନି, ଆଜି ବୋଧ ହୁଏ ସେ ଆପତ୍ତି ନାହିଁ। ମୁଁ ତ ବାରମ୍ବାର କହିଛି ମୋ ଯୋଗୁଁ ତୁମର ଚିନ୍ତା କରିବାର କୌଣସି କାରଣ ନାହିଁ, ମୁଁ ଯେଉଁଠି ଥିଲେ ବି ତୁମର। ମୋର ସମସ୍ତ ଯଶ ଗୌରବ ତୁମରି ପାଦ ତଳେ ରଖି ଏ ଜୀବନର ସାର୍ଥକତା ଲାଭ କରିଛି ମୁଁ। ଜୀବନରେ ହୁଏତ ଘଟଣାଚକ୍ରରେ ପଡ଼ି ପଦସ୍ଖଳନ ହୋଇପାରେ, କିନ୍ତୁ ଶେଷ ଆଶ୍ରୟ ମୋର ତୁମେ ବାୟାଣୀ। ତୁମର କୋଳ ମୋର ଓ ମୋର ପୁତ୍ରକନ୍ୟାମାନଙ୍କର ଚରମ ଓ ପରମ ଆଶ୍ରୟସ୍ଥଳ ବୋଲି ଜାଣିଛ। ଗତ ଜୀବନର ଇତିହାସ ମୋର ଚିତ୍ତର ସ୍ଥିରତା ନଷ୍ଟ କରିଦେଇଛି, ହୁଏତ ସେଇ ଦୋଷରୁ ମୁଁ କେତେବେଳେ କେତେବେଳେ ତୁମ ଆଡ଼ୁ ମୁହଁ ଫେରାଇ ଅନ୍ୟ କାହା ମୁହଁକୁ ଚାହିଁଦେଇପାରେ। କିନ୍ତୁ ଶିଶୁ ଖେଳି ବୋଲି ଶେଷରେ ମା' କୋଳକୁ ଯେପରି ଫେରେ, ମୋର ଚିତ୍ତର ଶେଷ ଆଶ୍ରୟ ତୁମରି ସୁନ୍ଦର ମୁଖ ବାୟାଣୀ। ମୋର ଏ କଥା ସବୁ ମନଗଢ଼ା ବୋଲି ଧରିବନି, ଏ ମୋର ପ୍ରାଣର କଥା, ସ୍ପଷ୍ଟ କଥା। ମୋର ସ୍ନେହ ଦରିଦ୍ରର ଦାନ ପରି, ଶୁଷ୍କ କୂପର ଶେଷ ଆଞ୍ଚୁଳା ଜଳ ପରି, ଏହାର କୌଣସି ମୂଲ୍ୟ ନାହିଁ ମୁଁ ଜାଣେ, କିନ୍ତୁ ମୋର ତ ଏତିକି ଦେବାର ଅଛି, ମୁଁ ଆଉ ଅଧିକା ତୁମକୁ କ'ଣ ଦେବି? ଅପଦାର୍ଥଟିଏ ବିବାହଲ କାହିଁକି? କିନ୍ତୁ ଅପଦାର୍ଥର ସ୍ନେହକୁ ଯଦି ତୁମେ ପ୍ରକୃତରେ ଚାହଁ ତେବେ ତୁମର ଚିନ୍ତା କରିବାର କ'ଣ ଅଛି? ମୁଁ ତ ବହୁଦିନୁ ତାହା ତୁମ ପଦ ତଳେ ରଖିଦେଇ ସାରିଛି,
ୟାଠୁ ଅଧିକ ଆଶ୍ୱାସନା ମୁଁ ଆଉ କ'ଣ ଦେଇପାରେ? ମୋର ସ୍ନେହ ସମ୍ବନ୍ଧରେ ତମେ ଆଶ୍ୱସ୍ତ ହୁଅ ବାୟାଣୀ, ସେ ସମ୍ବନ୍ଧରେ ତମେ କାହିଁକି ଭାବୁଛ? ତମେ ଭାବିଲେ ମୋ ସ୍ନେହକୁ ଅପମାନ ହେଉଛି, ଆଉ ତମେ ପ୍ରତିଦାନ ପାଇଁ ବା ଏତେ ଚିନ୍ତିତ କାହିଁକି? ପ୍ରତିଦାନର ତ ମୁଁ କିଛି ଚାହେଁ ନା, କେବଳ ମୁଁ ତମକୁ ପରିପୂର୍ଣ୍ଣ ଭାବରେ ଚାହେଁ। ସେଇଥିପାଇଁ ତ ତମକୁ ଗଢ଼ିବାକୁ ମୋର ଏତେ ପ୍ରୟାସ। ତମେ ସୁନ୍ଦରୀ, ଗୁଣବତୀ ଓ ସୁସ୍ଥ ହେଲେ ସେ ତ ତମର ନୁହଁ, ଲାଭ ମୋର। ତମର ଦେହ ମନକୁ ମୁଁ ଯେ ଉପଭୋଗ କରିବି, ତମର ରୂପକୁ ମୁଁ କବିତାରେ ଗ୍ରଥିତ କରି ଅମର କରିବି, ତମର ବୁଦ୍ଧିକୁ ମୋ ବୁଦ୍ଧିର ସଙ୍ଗିନୀ କରି ମୋର ତୀର୍ଥଯାତ୍ରା ସଫଳ କରିବି। ତମେ ଏଥିପାଇଁ ପ୍ରସ୍ତୁତ ହେବାକୁ ମୋର ଏତେ ଚେଷ୍ଟା, କିନ୍ତୁ ତମେ ବାୟାଣୀ ଅବହେଳା କରୁଛ ଯେ। ଛି, ତମେ ଜାଣୁନ ତମ ପ୍ରିୟ ମନରେ କି କଷ୍ଟ ଦେଉଛ। କିଛି ଚିନ୍ତା କର ନା, ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ହେବ, ମୁଁ ତୁମକୁ ମୋଟା କରିଦେବି, ଦେଖିବ। ତମ ଚିଠିରୁ ଜଣାପଡ଼ିଲା ତମେ ଭାରି ଲଜ୍ଜିତ ଏଥିପାଇଁ। କିଛି ଚିନ୍ତା ନାହିଁ, କିଛି ଲଜ୍ଜା ନାହିଁ ବାୟାଣୀ, ତମେ ଭାବିଛ ସେଥିଲାଗି ମୁଁ ତୁମକୁ ଅନାଦର କରିବି? ମୁଁ ଏତେ ନୀଚ ନୁହେଁ, ମୁଁ ପୁଣି ତମର ଅସୁବିଧା ମଧ୍ୟ ସବୁ ଜାଣେ, କିନ୍ତୁ ତମେ ମୁହଁ ଫିଟାଇ ଲେଖୁନା କାହିଁକି? ମୁଁ ଯେ ତମର ସବୁ କଥା ଜାଣିବାକୁ ଚାହେଁ, କେତେ ଖଣ୍ଡ ବହି ପଢ଼ାଠୁ ଆରମ୍ଭ କରି କେତେ ଗୁଣ୍ଡ ଭାତ ଖାଇବା ପର୍ଯ୍ୟନ୍ତ ତମେ ବିସ୍ତୃତ ଭାବରେ ଲେଖମ, ମୁଁ ଅନୁରୋଧ କରୁଛି। ମୁଁ ଶୁଣିବାକୁ ବହୁତ ବ୍ୟଗ୍ର, ତମ ଲାଗି ମୋର ଢେର ପରିବର୍ତ୍ତନ ହୋଇଛି, ମୋ ଦେହର, ମୋ ମନର, ମୋର ଚରିତ୍ରର ସବୁଆଡ଼େ ପରିବର୍ତ୍ତନ ହୋଇଛି। ମୋର ଚିନ୍ତା ସ୍ଥିର ହୋଇଆସୁଛି, ଚିତ୍ତ ଶୃଙ୍ଖଳାବଦ୍ଧ ହୋଇଆସୁଛି, ହୃଦୟ କ୍ରମେ କ୍ରମେ ସମସ୍ତ ନୀଚତା ପରିତ୍ୟାଗ କରି ଉଚ୍ଚତର ସ୍ତରକୁ ଗତି କରୁଛି। ଆଜି ବସିବା ଖାଇବାଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟ କରିବସିଲେ ତମ କଥା ସଙ୍ଗେ ସଙ୍ଗେ ମନେ ପଡ଼ିଯାଉଛି, ଏବଂ ସେହି ସ୍ମୃତି ମୋର ବର୍ତ୍ତମାନ ଜୀବନକୁ ଏକ ପ୍ରକାର ନିୟନ୍ତ୍ରିତ କରୁଛି। ମୋ ପାଇଁ କିଛି ଭାବନି, କେବଳ ନିଜକୁ ଉପଯୁକ୍ତ କରିବାରେ ଲାଗିଯାଅ, ତମର ପ୍ରେମର ସାର୍ଥକତା ସେଇଠାରେ। ଭାଇ ଭଉଣୀଙ୍କ ସଙ୍ଗେ ମାଡ଼ଗୋଳ କରି ସମୟ ନଷ୍ଟ କରନି, ବର୍ତ୍ତମାନ ଦୀର୍ଘ ଅବକାଶ ପାଇବ, ତାକୁ ଯୋଗ୍ୟ କାମରେ ଲଗାଇବାର ବନ୍ଦୋବସ୍ତ କର। ଗୀତ ଭଲ ଭାବରେ ଆୟତ୍ତ କର, ସୂତା କାଟି ରୁମାଲ ବୁଣ, ଗାମୁଛା ବୁଣ, ଘର କାମ କର, ବୁଣାବୁଣିରେ ଖୁବ୍ ବ୍ୟସ୍ତ ରୁହ ଆଉ ଅଭ୍ୟସ୍ତ ହୁଅ, ଖୁବ୍ ପଢ଼। ତମର ତ ନାନା କଥା ଶିଖିବାର ଅଛି, ଯାହା ବା ଶିଖିଛ ସେସବୁ ଅଧା ବିଧା। ରୁମାଲଟିଏ ତ ଭଲ କରି ବୁଣିନା, ଆଉ କରୁଛ କ'ଣ? ଉଲ୍ରେ କମ୍ପ୍ୟୁଟର ଆଉ ସ୍ୱେଟର ବୁଣି ଶିଖିଛ? ତମେ କାଳେ ଚିଡ଼ିବ, ମୋତେ ଉପଦେଶ ଦେବାକୁ ଡର ଲାଗୁଛି, କିନ୍ତୁ ମୋର ଯାହା କରିବାର ବା କହିବାର କଥା ମୁଁ ତା ନ କରିବି କାହିଁକି? ଖାଲି ଚୁମ୍ବନ ଆଲିଙ୍ଗନରେ ପ୍ରେମର ବିକାଶ ହୁଏ ନାହିଁ, ଏ ପ୍ରକାର ପ୍ରେମର ବିକାଶ ଭାରି ସାଧାରଣ। ଆମ ଜୀବନର ବିଶେଷତ୍ୱ କ'ଣ? ତମେ ତମର ଯୋଗ୍ୟତାରେ ମୋର ଆଦର୍ଶ ନିକଟକୁ ମୋତେ ଯେତିକି ଅଗ୍ରସର କରାଇପାରିବ, ତମ ପ୍ରେମର ସାର୍ଥକତା ସେତିକି ବୋଲି ଜାଣିବ, ସେଥିପାଇଁ ଉପଯୁକ୍ତ ହୁଅ। ପ୍ରତି ମୁହୂର୍ତ୍ତରେ ନିଜକୁ ଗଢ଼, ଚୁମ୍ବନ ଆଲିଙ୍ଗନ ନେଇ ତ ଜୀବନ ଗଢ଼ି ହେବନି, ସେଥିପାଇଁ ଅନ୍ୟ ପ୍ରକାରର ଯୋଗ୍ୟତା ଦରକାର, ସେ ଯୋଗ୍ୟତା ସଂଗ୍ରହ କର। ସେଥିରେ ତମର ଓ ମୋର ଦୁଇଟି ଜୀବନର ଶାନ୍ତି ଆଉ ସଙ୍ଗୀତରେ ପରିପୂର୍ଣ୍ଣ ହୋଇଉଠିବ। ସେଠାରେ ସେ ତ ପହଞ୍ଚିବନି, ତା ପ୍ରତି କୌଣସି ଦୁର୍ବ୍ୟବହାର କରିବନି, ମୋର ଅନୁରୋଧ। ମୋ ବିରୁଦ୍ଧରେ ସେ ଯଦି କିଛି କହେ ତେବେ କିଛି ମାତ୍ର ଉତ୍ତର ଦେବ ନାହିଁ, ଆମେ ତାର ନିନ୍ଦା ପ୍ରଶଂସାର ବହୁ ଉପରେ, ସେମାନଙ୍କ ସଙ୍ଗରେ ଲାଗି କି ଲାଭ? ତମ ପ୍ରତି ଯଦି ଦୁର୍ବ୍ୟବହାର ସେ କରେ ତେବେ କିଛି ଚିନ୍ତା କରିବନି, ସ୍ଥିର ହୋଇ ସହିଯାଅ, ଖାତିର କର ନା ସେତିକି। ଘରୁ କିଛି ଚିଠିପତ୍ର ପାଇନି, ଦାଦାଙ୍କୁ ଏତେ କରି କହିଥିଲି ଗଲେ ଅପା କଥା ସଙ୍ଗେ ସଙ୍ଗେ ଲେଖିବାକୁ, ତାଙ୍କର ଦେଖା ହିଁ ନାହିଁ, କିନ୍ତୁ ମୋର କାହିଁକି ଗଭୀର ବିଶ୍ୱାସ ହେଉଛି ଅପା ଭଲ ହୋଇଯିବଣି। ତମେ କ'ଣ ତାଠୁ ଉତ୍ତର ପାଇନ? ଲେଖିବ, ଲକ୍ଷ୍ମୀ ମୋର, ବାୟାଣୀ ମୋର, ଆସ, ତମର ସମସ୍ତ ଅବସାଦ, ଆଶଙ୍କା, ଉତ୍କଣ୍ଠା ଗୋଟିଏ ନିବିଡ଼ ଆଲିଙ୍ଗନ ଓ ଗୋଟିଏ ଦୀର୍ଘ ଚୁମ୍ବନରେ ପୋଛିନିଏ। ଚିଠିରେ ହେଳା କରନି, ଏତେ ସ୍ନେହ ପରେ ହେଳା କଲେ ଧର୍ମ ସହିବନି, ଶୁଭ ଖବର ସବୁ ପାଇବି ବୋଲି ଆଶା କରେ। ମୋର ଧନ, ମୋ ସମ୍ପଦ, ମୋର ସବୁ ଶୀଘ୍ର ଚିଠି ଦେବ, ତମର ପ୍ରିୟ। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା ଆମର ମାନସିଂହ ପତ୍ରାବଳୀର ପ୍ରଥମ ଚିଠି। ଏଇ ଚିଠିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଶ୍ରୁତି ସାହିତ୍ୟରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।